ସବୁ କରିବ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଜମା ପଶିବନି। କଣ ହେଲା କି? ଆରେ ମୁଁ ପଶିଥିଲି ନାମ ନେଇଛି ଘରେ। କେମିତି କଣ? ମୁଁ ଆଇଲା ବେଳକୁ ଛକରେ ଗୋଟା ମଦୁଆ ତା ସ୍ତ୍ରୀ କି ପୁରା ଘୋଷାରି ଘୋଷାରି ବାଡ଼ଉଛି। ବାଡ଼ଉଛି ମାନେ ଛିଞ୍ଚତ୍ର ମାଡ଼। ବହୁତ ଲୋକ ଠିଆ ହେଇକି ଦେଖୁଛନ୍ତି। ମୁଁ ଏତେ ଲୋକ କଣ ଠିଆ ହେଇକି ଦେଖୁଛନ୍ତି, ମଦୁଆ ବୋଧେ ପାରୁନାହାନ୍ତି କଣ ଧରୁଛନ୍ତି ତାକୁ। କେହି କିଛି କହୁନାହାନ୍ତି, ଅଟକଉନାହାନ୍ତି କେହି। ମୁଁ ଗୋଟେ ହିରୋ ମାର୍କେଟ ଗଲି, ତା କଲର ଭିଡ଼ିକି ଠଉକିନି ପକେଇଦେଲି। ମଦୁଆ ସ୍ତ୍ରୀ କହୁଛି, ତୁ ବାଡ଼ିଖାଟା ମୋ ସ୍ୱାମୀ ବାଡ଼ିବାକୁ କିଏ କିରେ? ମୋ ସ୍ୱାମୀ ମତେ ବାଡ଼ଉଛି, ମୁଁ ସମ୍ଭାଳୁଛି। ମୋ ସତ୍ୟବାନ ମତେ ବାଡ଼େଇଲା, ମୁଁ ସାବିତ୍ରୀ ହେଇକି ସମ୍ଭାଳିଲି। ତୁ ବାଡ଼ିଖାଟେ ଦମରେ ଦେଇକି ମୋ ଷଣ୍ଢ କାଇଁ ପୁରଉଛୁ? ଶୋଧିଲା? ମୁଁ କହିଲି ଠିକ ଆଉ ଆଜିକାଲି ଭଲ ନାହିଁ ଆଉ ସେଇଥିପାଇଁ ତମେ ଯେତେ ମାନେ ଯାହା କର, ସ୍ୱାମୀ ଯେତେ ବାଡ଼ାଉ ସ୍ତ୍ରୀକି, ମଦ ଖାଇକି ଯେତେ ବାଡ଼ାଉ, କିନ୍ତୁ ବାହାର ଲୋକ ସ୍ୱାମୀ କିଛି କେହି କହିବେନି। ତେଣୁକରି କେବେ ମୁଣ୍ଡ ପୁରେଇବନି ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ। ଏଥିରୁ ଆମେ କଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଯେ ମଦୁଆ ଭାରି ଜିଦିଆ। କାହିଁକି ନା ତାଙ୍କ ପଛରେ ତାଙ୍କ ମାଇକିନା ହେଇଛନ୍ତି ଠିଆ।